ସୁଧୀ ଶ୍ରୋତାବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର। ଆଜି ପାଇଁ ଛୋଟ ରୋମାଣ୍ଟିକ୍ କବିତାଟିଏ ତୁମରି ପାଇଁ। ହେଇ, ତୁମେ କୁଆଡ଼େ ଗଲ? ଡେରି ହେଲାଣି ଯେ। ତୁମେ କ'ଣ ଜାଣିନ, ତୁମ ଆସିବା ମୁହୂର୍ତ୍ତ ଗଡ଼ିଗଲେ ମୋତେ ଭାରି ବ୍ୟସ୍ତ ଲାଗେ। ଗୋଟେ ମୁହୂର୍ତ୍ତ ମୋତେ ଲାଗେ ଅକଳନ ସମୟ। ଛାତି ଭିତରେ ଧଡ଼ ଧଡ଼ ଶବ୍ଦଟା ଗୋଟେ ଅଜବ ଶବ୍ଦରେ ରୂପାନ୍ତରିତ ହୁଏ। ପାଖେ ପାଖେ ଥିବା ଲୋକମାନେ ଅଚିହ୍ନା ଲାଗନ୍ତି। ମୋତେ କେହି କିଛି ପଚାରିଲେ ମୁଁ ଭାରି ଚିଡ଼ି ଉଠେ। ଧୀରେ ଧୀରେ ଦେହର ବଳ ସବୁ କମି ଆସେ। ଲାଗେ ନିଶ୍ୱାସ ନେବା ପାଇଁ ବୋଧେ କଷ୍ଟ ହେଉଛି। ତାହେଲେ ବାୟୁମଣ୍ଡଳର ଅମ୍ଳଜାନ କ'ଣ କମି ଆସେ? ମୋ ଭିତରର ତାତିଟା ହଠାତ୍ ବଢ଼ିଯାଏ, କିନ୍ତୁ ବ୍ଲଡ଼ ପ୍ରେସର ତ ଠିକ୍ ଥାଏ। ପାଦ ସବୁ ରିମଝିମ୍ ହୁଏ ଆଉ ମୁଖମଣ୍ଡଳରେ ବିନ୍ଦୁ ବିନ୍ଦୁ ଝାଳ ସବୁ ଫୁଟି ଉଠେ। ପେଟଟା ଭିତରେ ଆକ୍ତା ମାକ୍ତା ହୋଇ ଉଠେ। ସତେ ଯେମିତି ଭୋକ ଲାଗୁଛି ନା ଲାଗୁନି, ଏକଥା ମୋତେ ଜଣାପଡ଼େନି। ଚାରିପଟରେ ଥିବା ଖାଦ୍ୟଦ୍ରବ୍ୟ ସବୁ ମୋତେ ବୋଧେ ଦେଖାଯାଏ ନାହିଁ। ମୋ କାନ ମୁଣ୍ଡଟା କେମିତି ଗୋଟେ ହୁଏ। ସବୁଦିନ ଭଲ ପାଉଥିବା କଫି କପ୍ ଉପରେ ଆଉ ଧୂଆଁ ସବୁ ଲିଭିଯାଏ। ଧୀରେ ଧୀରେ ତାହା ବି ଫିକା ଫିକା ଲାଗେ। ଆଉ ବିଛଣାର ନିଦଟା ବୋଧେ ମୋତେ ହାତ ଠାରି ଡାକେ, କାହିଁକି ନା ନିଦ ଟିକେ ଲାଗିଗଲେ ସମୟଟା ବିତିଯିବ। ତୁମ ଅପେକ୍ଷାର ଲମ୍ବା ଆଶାଟା ଉଶ୍ୱାସଟା ଆହୁରି ଟିକେ ଉଶ୍ୱାସ ହେବ। ହେ।